ପୋଷାକ ପିନ୍ଧିକି ଖାଲି ପାଞ୍ଚ ସାତ ମିନିଟ ୟାଙ୍କର ମାନ ଭାଙ୍ଗିବା ପାଇଁ ଛିଡ଼ା ହେଇଛି, ତେଣୁ ମୁଁ ଆପଣଙ୍କୁ କ୍ଷମା ପ୍ରାର୍ଥନା ଚାହୁଁଛି। ଭାଷା ଭାବ ବର୍ତ୍ତମାନ ବିଚ୍ୟୁତ ଘଟିଛି, ମୁଁ କ'ଣ କହିବି ମୁଁ ନିଜେ ବି ଜାଣିନାହିଁ। ତେବେ ଯାହା ନା କାହିଁକି ବେଦା ହା ବିଭିନ୍ନା ସ୍ମୃତି ହା ବିଭିନ୍ନା ନୌଜ ମୁନି ଯଶ ମତ ନଭିର୍ଣ୍ଣମ ଧର୍ମ ତତ୍ତ୍ୱ ନିହତମ ଗୃହାୟଣମ ମହାଜନ ଜେନ ଗତ ମହାସୁରୀମାନେ ଯେଉଁ ପଥ ଦେଇ ଗତି କରିଛନ୍ତି ଯାଇଛନ୍ତି, ସେଇ ପଥରେ ପଥିକ ହେବା ଆମମାନଙ୍କର
ଏଇଥି ପାଇଁ ଏଇ ନିଆରେ ମୁଁ ପ୍ରାରମ୍ଭିକ ସଙ୍ଗୀତ ବିଶ୍ୱ ଚିନ୍ତାମଣିଙ୍କର ପାଦରେ ଅର୍ପଣ କରିସାରିଲା ପରେ ଆପଣଙ୍କ ନିକଟରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ପବିତ୍ର ବୈଦେଶ ବିଳାସରୁ ଗୋଟାଏ ପଦ ଗାଇଛି ମାତ୍ର ଭଞ୍ଜ ସାହିତ୍ୟରୁ ଚାରିଟା ପଦ ଅଯୋଧ୍ୟା ରାଜ ଦରବାର ରଜମାଗୁଡ଼ ମାଳ କରୁନ ଅଯୋଧ୍ୟା ରାଜ ଦରବାର ବସିଛନ୍ତି ବଛା ବଛା ପାଞ୍ଚ ଜଣ ମନ୍ତ୍ରୀ ପାରିଷଦ ବର୍ଗ କିଏ କିଏ ବଶିଷ୍ଠ ଜାବାଳି ବାମଦେବ କଶ୍ୟପ ସୁମନ୍ତ୍ର ଏବଂ ବସିଛନ୍ତି ବୃଦ୍ଧ ଦଶରଥ ବସ ବସ ଗୁଡ଼ମାର କର ନା ଡାକିଲେ ହେ ରାଜନ ଅସମୟଟାରେ କାହିଁକି ତୁମେ ଏ ସଭାର ଆୟୋଜନ କରିଛ ସେଇଠି ବୃଦ୍ଧ ଦଶରଥ କହିଲେ ହେ ଗୁରୁଦେବ ହେ ସଭା ସଜ୍ଜନ ହେ ମହାତ୍ମା ମହାପୁରୁଷ ମୋର ଶାରୀରିକ ଅବସ୍ଥା ଦେଖୁଛନ୍ତି ମନୁଷ୍ୟ ଜୀବନରେ ଚାରିଗୋଟି ଅବସ୍ଥା ଆମକୁ ଭୋଗ କରିବା ପାଇଁ ବାଧ୍ୟ ଜୀବନରେ ଆସି ଏ କଥା ମୁଁ କହୁନାହିଁ ଆଉ ଲେଖିଲେ ଆପଣଙ୍କର ଭଟ୍ଟି ଲେଖନ୍ତୁ କବି କହିଲେ ଚାତକ ସଦୃଶ ଆକାଶରେ ଜଳ ଟୋପା ପାଇଁ ଚାତକ ପକ୍ଷୀ ଯେମିତି ଚାହିଁଥାଏ ଇଏ ବାର୍ଦ୍ଧକ୍ୟ ଅବସ୍ଥା ଆସିଲେ ବୁଢା ବାପା ମା ମାନେ ସେଇ ଅବସ୍ଥାରେ ଚାହିଁକି ରହିଛନ୍ତି ପୁଅ ବୋହୂ କେତେବେଳେ ଔଷଧ ଟିକେ ଦେବ କେତେ ଗରମ ପାଣି ଟିକେ ଦେବ କେତେବେଳେ କ୍ଷୀର ଟିକେ ମିଳିବ ଇଏ ହେଉଛି ସାମାଜିକ ଚଳଣୀ ତାପରେ ଆଜିର ସାମାଜିକ ବ୍ୟବସ୍ଥା ମୁଁ ସେଆଡ଼କୁ ଯାଉନାହିଁ ଶିବ ବାବୁ ଆମର ସମୟ 2 ମିନିଟ ଗଲା ଆଉ 5 ମିନିଟ ନାଇଁ ଆଉ ଟିକେ ହଉ କହୁଛନ୍ତି ଗୁଡ଼ମାର କରନା ବସିଛନ୍ତି ପାଞ୍ଚ ଜଣ ପାରିଷଦ ବର୍ଗ ବାର୍ଦ୍ଧକ୍ୟ ଅବସ୍ଥାରେ ବୃଦ୍ଧ ଦଶରଥ ହୁଏତ ସେଇଦିନ ଘୋଷଣା କରିଛନ୍ତି ଏ ରାଜନୀତି ଜୀବନ ଅବସର ନେଇ ହେଲେ ମଣିମା ଆପଣ ଯଦି ରାଜନୀତି ଜୀବନରୁ ଅବସର ନେବେ ତେବେ ଅଯୋଧ୍ୟାର ରାଜ ସିଂହାସନ ଶୂନ୍ୟ ରହିବନି ଅଯୋଧ୍ୟାର ରାଜ ସିଂହାସନ ଅଯୋଧ୍ୟା ରାଜ ସିଂହାସନରେ ବସିବା ପାଇଁ ଯୋଗ୍ୟ ହେଲେ ଏଇ ଯୋଉ 5 ଜଣ ପାଇଁ ସତର୍କ ବସିଛନ୍ତି ତାଙ୍କ ମନରେ ଭାବନା ଏଇ ଯୋଉ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଇଏ ଦଶରଥଙ୍କର ଚାରି ପୁଅ ଚାରି ରାମ କେମିତି ଯୋଗ୍ୟ ହେଲେ ସମୟ ନାହିଁ ଦଶରଥ କହୁଛନ୍ତି ମୋ ପୁଅ କେମିତି ଯୋଗ୍ୟ ଅଯୋଧ୍ୟା ସିଂହାସନରେ ବସିବା ପାଇଁ ଆପଣ ପ୍ରମାଣ ଦିଅନ୍ତୁ ଭଞ୍ଜ ସାହିତ୍ୟ ଗୋଟାଏ ପଦ ଗାଉଛି ଇଏ ବ୍ରହ୍ମାସୁର ଚନାରେ ବ୍ରହ୍ମାଣ୍ଡେ କାଇଛି ହୁଏତ ସେଦିନ ଏଇ ଯୋଉ 5 ଜଣ ପାରିଷଦ ବର୍ଗ ବସିଛନ୍ତି ତାଙ୍କ ସମ୍ମୁଖରେ ସେଇଦିନ ବୃଦ୍ଧ ଦଶରଥ ଆଜ୍ଞା ନିଜର ପିତୃତ୍ୱକୁ ଜାହିର କରିବା ପାଇଁ ଯାଇ ସେଇଦିନ ହୁଏତ ଛାତିରେ ହାତ ପକେଇକି ସେଇଦିନ ଦୃଢ଼ତର ସହିତ କହିଛନ୍ତି ଇଏ ବ୍ରହ୍ମାସୁର ଜନାରେ ବ୍ରହ୍ମାଣ୍ଡେ କାଇଛି ଇଏ ବ୍ରହ୍ମାର ସର୍ଜନାରେ ସୃଷ୍ଟି ସର୍ଜନାରେ ମୋ ପୁଅ ପରିକା ପୁଅ ଇଏ ଜଗତରେ ଆଉ କାହାର ନାହିଁ କାହିଁକି ତାରିଖ
ଚଞ୍ଚଳ ମନ ଟିକେ ଚଞ୍ଚଳ ହେଲେ ସେମିତି ହବ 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 ସେଇଦିନ ବୃଦ୍ଧ ଦଶରଥ ଦୁଇଟା କଥା ଘୋଷଣା କଲେ ପୁଅ ପରିକା ପୁଅ ଜଗତରେ ନାହିଁ କାହିଁକି ନା ମୋ ପୁଅ ଦୁଇଟା ବଡ କୀର୍ତ୍ତି କରିଛି କଣ କୀର୍ତ୍ତି ନା ବାମେ ବାମଦେବ ଧନୁକୁ ଭାଙ୍ଗିଲା ବାମେ କହିଲେ ବାମ ହାତରେ ବାମଦେବ କହିଲେ ସଦା ଶିବଙ୍କର ଧନୁଟାକୁ ଭାଙ୍ଗିଲା ଶିବଧନୁକୁ ଭାଙ୍ଗି ଏ ଶିବ ଧନୁଟା ଭାଙ୍ଗି ଇଏ ବିଶ୍ୱରେ ଏକ ନମ୍ବର କୀର୍ତ୍ତି ଅର୍ଜନ କରିଛି ମୋ ଦ୍ୱିତୀୟ କୀର୍ତ୍ତି ଆପଣ ସବୁ ଶିକ୍ଷିତ ଆପଣ ମାନେ ବିଜ୍ଞ କଣ କହିବା ମତେ ଯୋଉ ରଙ୍ଗୀନ ସାର୍ଟ ପିନ୍ଧିକି ଆସିଲା ବେଳକୁ ଭାରି ଲାଜ ବାଡୁଛି ସେଇ ଖାଲି ଟିକେ ସୂଚନା ମୁଁ ଆପଣ ମାନଙ୍କୁ ଦଉଛି ଆପଣ ମାନେ ଏଇ ଯୋଉ ଶିବଧନୁଟା ଭଗ୍ନ ହେଇଛି ହୁଏତ ଏ ଆର୍ଯ୍ୟବର୍ତ୍ତ ଭାରତ ବର୍ଷର ଅନେକ ଯୋଦ୍ଧା ଅନେକ ବୀର ପୁରୁଷ ସେଇଦିନ ମିଥିଳା ରାଜା ସ୍ୱୟମ୍ବର କରିଥିଲେ ସ୍ୱୟମ୍ବର କରିଥିଲେ ସୀତାଙ୍କର ସ୍ୱୟମ୍ବର ସୀତାଙ୍କର ସ୍ୱୟମ୍ବରେ ଆଜ୍ଞା ସମସ୍ତେ ଏ ଶିବଧନୁଟା ତ ଭାଙ୍ଗିବ ଆରେ ଏତେ କାର୍ଯ୍ୟକ୍ରମ ହଉଛି ଏତେ ଦିନର ଅତିଥି ସବୁ ଆସିଛନ୍ତି ଯଦି କାମକୁ କିଛି ନାହିଁ ଏ ମନରେ ଭାରି କଷ୍ଟ ଲାଗେ ନାଇଁ ସେଇଦିନ କଥା ପ୍ରସଙ୍ଗରେ ରାଜା ଜନକ କହୁଛନ୍ତି ଏ ତୁମକୁ ପାଖରେ ମୁଁ କେତେ ଆଶା କରିଥିଲି କିନ୍ତୁ ଧିକ୍ ତୁମର ତୁମର ଏଇ ଯୋଉ ଆତିଥ୍ୟ ପଣିଆରେ ସତ ଧିକ୍ କାହିଁକି ଗୋଟାଏ ପଦ ଗାଉଛି ସମୟ ନାହିଁ ପାଞ୍ଚ ମିନିଟ ସରିଗଲା ଆଉ ଦୁଇ ମିନିଟ ଚାଲୁ ଆପଣଙ୍କର ବସିଛନ୍ତି ଲକ୍ଷେ ରାଜା ଯୋଉମାନେ ଫେଲ ହେଇକି ମୁହଁ ପୋତିକିରି ବସିଛନ୍ତି ସେଦିନ ଘୋଷଣା ହଉଛି ସେଦିନ ଏ ରାଜା ଜନକ କହିଲେ କଣ କହିଲେ ସମସ୍ତେ ତ ଆସିଛ ସମସ୍ତେ ତ ଫେଲ ହେଲ ତୁମ ପାଖରେ ଯୋଗ୍ୟତା ନାହିଁ ଏଇ ଯୋଉ ଫେଲ ପିଲାମାନେ ବସିଛନ୍ତି କରମଳ ମହନ୍ତ ଅଭିନ୍ନ ସୁନ୍ଦର କଣ କହିଲେ ଗୋଟାଏ ପଦ କହିଲେ ଆଲୋ ସଖୀ ସଜନୀ ହୀରା ଆଲୋ ସଖୀ ସଜନୀ ହୀରା ଇଏ ଜଗତ ହସିବ ହେଉଛୁ ସଖୀ ତମେ ସବୁ ଯେମିତି ହଉଛ ଜଗତ ତମକୁ ହସିବ ବ୍ରହ୍ମପୁରୀ ସିଲିକି ଶାଢ଼ୀ ଏଇ ବ୍ରହ୍ମପୁରର ସିଲିକି ଶାଢ଼ୀ 20,000-25,000 ଦାମ ସେଇ ଶାଢ଼ୀ ଆଣିକି ସଖୀ ତୁ ପିନ୍ଧିଛୁ ପିନ୍ଧିଛୁ ଆଉ ଇଏ କଲିକତି ରୂପା ପାଉଛି ବ୍ରହ୍ମପୁରର ସିଲିକି ଶାଢ଼ୀ ଆଣିକି ପିନ୍ଧିଛୁ କଲିକତାର ରୂପା ପାଉଛି ଭାରତ ବର୍ଷର ଝିଅମାନଙ୍କର ପାଇଁ ପାଉଜିରେ ପ୍ରସିଦ୍ଧ ହେଉଛି କଲିକତା ସହ ସେଇ ରୂପା ପାଉଛି ଆଣିକି ହେଲେ ତୁ କଣ ସୁନ୍ଦର ଦେଖାଯାଉଛୁ କି ଇଏ ଚାଲିଲା ବେଳକୁ ଚାଲିଲା ବେଳକୁ ଇଏ ଚାଲିଲା ବେଳକୁ ପାଦ ଗୋଦରା ଯେତେ ସୁନ୍ଦର ହେଲେ କଣ ହବ ଯଦି ଗୁଣ ନାହିଁ କିଛି ଦର ନାହିଁ ଆଉ ପଦେ କହୁଛି ଇଏ ଠିଆ ଧାନ କିଆରୀରେ କରାଣ୍ଡି ମାଛ ଦେଖିଛୁ ଛୋଟ ଛୋଟ କରାଣ୍ଡି ମାଛ ନାଇଁ ଛୋଟ ଛୋଟ କରାଣ୍ଡି ମାଛ ବାପା ଧାନ କିଆରୀରେ ଧାନ ଗଛର ଚାରିପଟରେ ଚାରିବେଳା ବୁଲି
ନିଜକୁ ଗରବରେ ଫାଟି ପଡ଼େ ଭାବେ ମୁଁ ହଉଛି ଗୋଟିଏ ବଡ ବୀର ଆଉ ଏଇ ଯୋଉ ଧାନ କିଆରେ ଥିବା ଜଳ ବା ପାଣି ହେଉଛି ମହାସମୁଦ୍ର ହେଲେ ଗର୍ବ ତାର କେତେ ଦିନ ଧାନ କିଆରିରେ ଆମ କେନ୍ଦୁଝର ମୟୂରଭଞ୍ଜ ଢେଙ୍କାନାଳ ସୁନ୍ଦରଗଡ଼ ଧାନ କିଆରିରେ ଧାନ କାଟିବା ପରେ କିଛି ପାଣି ଥାଏ କବି କହିଲେ ପୌଷ ମାସ ପର୍ଯ୍ୟନ୍ତ ସେ କିଆରିରେ ପାଣି ଥାଏ ତାପରେ ପାଣି ଶୁଖିଗଲେ ପାଳ ସଙ୍ଗେ ଶୁଖି ସେ କଣ ହୁଏ କୋରାଣ୍ଡି ମାଛ କହିଲେ କୁଟା କୁଟା ସହିତ ସେଇଥିପାଇଁ ଗର୍ବ ଆଉ ପଦେ ଶୁଣ ତେଣୁ ସବୁ ବସିଛନ୍ତି ହେଇପାରିଲାନି ସେଇଦିନ ମୋ ପୁଅ ରାମ ରାମ ସେ ଶିବ ଧନୁଟାକୁ ବାହାତରେ ଟେକି ତାକୁ ହୁଏତ ଭଗ୍ନ କରି ଇଏ ବିଶ୍ୱରେ ଏକ ନମ୍ବର କୀର୍ତ୍ତି ଅର୍ଜନ କରିଛି ଏକ ନମ୍ବର କୀର୍ତ୍ତି ଦୁଇ ନମ୍ବର କୀର୍ତ୍ତି ବାମେ ବାମଦେବ ଧନୁକୁ ଭାଙ୍ଗିଲା ବାମେ ଭୃଗୁପତି ତାରିକି ବାମେ କହିଲେ ସେଇ ବାମ ହାତରେ ଭୃଗୁପତି କହିଲେ ଆପଣଙ୍କର ପରଶୁରାମଙ୍କର ଗର୍ବ ଅହଙ୍କାର ବିଶେଷ କରି ତାଙ୍କ ପାଖରେ ଯାହା କଳା ଥିଲା ମୋ ପୁଅ ରାମ ତା ହରଣ କରିନେଲା ଯେତେବେଳେ ପରଶୁରାମ କ୍ରୋଧାନ୍ୱିତ ହୋଇ ପହଞ୍ଚି କ୍ରୋଧାନ୍ୱିତ ହୋଇକି ଆସିଛନ୍ତି ମିଥିଳାରେ ତା ପରବର୍ତ୍ତୀ ଅବସ୍ଥା ତାଙ୍କ ପାଖରୁ ଯେତେବେଳେ ସମସ୍ତ କଳା ହରଣ ହେଇଛି ସେତେବେଳେ ପରଶୁରାମ ହୃଦୟରେ ଟିକେ ଚେତନା ଜାଗ୍ରତ ହେଇଛି ଗୋଟାଏ ପଦ କହିବି ହେଲା ସେଇଦିନ ପରଶୁରାମ ନିଜେ ସ୍ୱୀକାର କରିଥିଲେ ରଘୁବୀର ରାମ ଚନ୍ଦ୍ର ହେ ହେ ପୁରୁଷୋତ୍ତମ ରାମ ରଘୁନନ୍ଦନ ରାମ ମୋର ଗର୍ବ ଦମ୍ଭ ଅହମିକା ସବୁ ଆପଣଙ୍କର ପାଦ ତଳେ ମୁଁ ସବୁ ସମର୍ପିତ କରିଦେଲି ପ୍ରଭୁ ସେଇଦିନ ହୁଏତ ପରଶୁରାମ ସେଇଦିନ ସ୍ୱୀକାର କରିଛନ୍ତି ପରମ ବ୍ରହ୍ମ ରାମ ଆପଣ ହେଉଛନ୍ତି ମର୍ଯ୍ୟାଦା ପୁରୁଷ ରାମ ଆପଣ ହେଉଛନ୍ତି ପରମ ବ୍ରହ୍ମ ମୁଁ ଜାଣିଲି ଆପଣଙ୍କ ପାଦ ତଳେ ମୋର ଗତି ମୁକ୍ତି ସବୁ ରହିଛି ଠାକୁର ତେଣୁ ମୋତେ ମୋର ଭୁଲ ପାଇଁ କ୍ଷମା ଦେବି
ପରଶୁରାମକୁ ଶରଣ ଦିଅ ଠାକୁରେ, ଆଉ ସେ ଗର୍ଭଦମ୍ଭ ନାହିଁ କି ଏ ପୃଥିବୀକୁ ନିକ୍ଷେତ୍ରୀ କରିବାର ଆଉ ଦମ ସାହସ ନାହିଁ। ଆପଣ ପରମ ବ୍ରହ୍ମ ରାମ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ମୋତେ କ୍ଷମା କର, କ୍ଷମା କର, କ୍ଷମା ଥା ଏଠି ବାପା। ଯାହା ଇଚ୍ଛା ଭାଇମାନେ ଆସିଲେଣି, ହଉ ଏଣିକି ଦିନ ଜନ ଶରଣ ରକ୍ଷଣ ମହାବାହୁ, ଦିନ ଜନ ଶରଣ ରକ୍ଷଣ ମହାବାହୁ, ଉଚ୍ଚସରେ ହରିବୋଲ ସ୍ୱର ଦୁଃଖ ଦୂର ହେଉ ହେ अधिकरु अधिक पाला देखिबा पई आमो चैनल सब्सक्राइब करंतु।